ମୋ ସ୍ୱାମୀ ମୋର ଦରକାର, ପୋଲିସ କଣ କରୁଛି? ପୋଲିସ ଯେତିକି କରୁଛି ଆମ ପାଇଁ କାଫି ନୁହଁ, ଯେତିକି କରୁଛି ଆମ ପାଇଁ ସେତିକି କାଫି ନୁହେଁ, ଏପର୍ଯ୍ୟନ୍ତ ମୋ ହଜବେଣ୍ଡ ମୋ ଘରକୁ ଆସିନାହାନ୍ତି। ମୁଁ ଚାହୁଁଛି ମୋ ହଜବେଣ୍ଡ ମୋର ଦରକାର, କେବଳ ମୋ ହଜବେଣ୍ଡ ମୋ ପାଖକୁ ମୋତେ ଦେଇଦିଅ, ମୋତେ ଏତିକି ସାହାଯ୍ୟ କରିଦିଅ। ମୋ ହଜବେଣ୍ଡ ମୋତେ କେମିତି ମିଳିଯାଆନ୍ତୁ, ମୋ ହଜବେଣ୍ଡ ମୋର ଦରକାର। ପୋଲିସ କିଛି କରୁନି, ଯଦି ବା କିଛି ସିଗୁରାଟ ପାଉଛନ୍ତି କଣ କରୁଛନ୍ତି ଆମକୁ କିଛି ଜଣାଉ ନାହାନ୍ତି।